ଆମେ ଇସ୍କନ ଭଞ୍ଜନ କରୁଛୁ। ଆମେ ଏଠାରେ ଜନ୍ମାଷ୍ଟମୀ ମହୋତ୍ସବ ପାଳନ କରୁଛୁ। ଏହି କାର୍ଯ୍ୟକ୍ରମ ବଡ଼କଦୁର୍ଣ୍ଣା ଛକରେ ସେପ୍ଟେମ୍ବର 6 ବୁଧବାର ଦିନ ହେବ। ସନ୍ଧ୍ୟା ସମୟରେ ପାଳିତ ହେବ। ଏହି ଉତ୍ସବଟି ସନ୍ଧ୍ୟା 5ଟାରୁ ରାତି 10 ପର୍ଯ୍ୟନ୍ତ ଜାରି ରହିବ। ଏଥିରେ କୀର୍ତ୍ତନ, ହରିକଥା, ମହାବୈଷେକ, ପ୍ରସାଦର ବ୍ୟବସ୍ଥା ରହିଛି। ଆପଣମାନଙ୍କୁ ବିନୀତ ଅନୁରୋଧ, ଏହି ଉତ୍ସବରେ ଭାଗ ନେଇ ମହାପ୍ରଭୁଙ୍କର ଅଭିଷେକ କରି କୃପା ଲାଭ କରନ୍ତୁ। ହରେ କୃଷ୍ଣ ହରି ବୋଲ।